ଦୁଇ ପଥିକ ଲେଖକ ଶ୍ରୀ ମନୋଜ ଦାସ। ସେ ସାଧୁଙ୍କୁ ଗ୍ରାମବାସୀମାନେ ବେଶ ଶ୍ରଦ୍ଧା କରୁଥିଲେ। ଅଦ୍ଭୁତ ତାଙ୍କ ଆଚରଣ। ଖାଇବାକୁ ଦିଅ, ଭୋକ ଥିଲେ ସେ ଖାଇବେ, ପିନ୍ଧିବାକୁ ଦିଅ, ପ୍ରୟୋଜନ ଥିଲେ ସେ ନିଜେ ପିନ୍ଧିବେ, କିନ୍ତୁ ବଳକା କିଛି ତାଙ୍କ ହାତରେ ଗୁଞ୍ଜି ଦେଇପାରିବ ନାହିଁ। ସାଧୁ ବାବା, କାଲି ପାଇଁ କିଛି ରଖିବା କ'ଣ ଭୁଲ? ଲୋକେ ପଚାରନ୍ତି। ସାଧାରଣତଃ ସେ ହସି ଦେଇ ନୀରବ ରୁହନ୍ତି। ତେବେ ମନେ ହେଲେ ବା ପ୍ରଶ୍ନକର୍ତ୍ତାର ବୋଧଶକ୍ତି ଉପରେ ଆସ୍ଥା ଜନ୍ମିଲେ ସେ କହୁଥାନ୍ତି, ଏଥିରେ ଭୁଲ ଠିକ୍ର ପ୍ରଶ୍ନ ନାହିଁ। ମୁଁ ପ୍ରପନ୍ନ ପଥରେ ବିଶ୍ୱାସୀ। ଆଉ କେହି ଏ ପଥ ଧରିଲେ ଠିକ୍ କରିବ, ନ ଧରିଲେ ଭୁଲ କରିବ। ମୁଁ ସେ କଥା କହେ ନାହିଁ। ମୁଁ ମୁହୂର୍ତ୍ତକୁ ନେଇ ବଞ୍ଚି ରହିଥାଏ। ପୂର୍ବ ମୁହୂର୍ତ୍ତ କଥା ବିଚାରକୁ ଆଣେ ନା। ମୁଁ ଭଗବାନଙ୍କ ଶରଣାଗତ। ଭଗବାନ ହେଲେ କାଳ, ତେଣୁ ଭବିଷ୍ୟତ ବିଷୟରେ ମୁଁ କିଆଁ ଚିନ୍ତା କରିବି? ତାଙ୍କ ଦର୍ଶନ ମାନିନେବା ସହଜ ନଥିଲା, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ମାଧୁର୍ଯ୍ୟ ସମସ୍ତଙ୍କୁ ମୋହିତ କରୁଥିଲା। ସେ ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ, କିନ୍ତୁ କାହାରି ଦ୍ୱାରା ବା କିଛି ଦ୍ୱାରା ସେ ଆକୃଷ୍ଟ ହେଉନଥିଲେ। ଜମ୍ବୁଦାସ ଥିଲେ ଜଣେ ସଫଳ ବେପାରୀ। ବହୁତ ମୁନାଫା ଉପଜାଇବା ପରେ କିଛି ପୁଣ୍ୟ ଉପଜାଇବାକୁ ସେ ସୁଯୋଗ ଖୋଜୁଥିଲେ। ବାବା, ମୁଁ ତୁମକୁ ଅନୁସରଣ କରିବି। କୌତୂହଳୀ ଦୃଷ୍ଟିରେ ସାଧୁ ତାକୁ ଦେଖିନେଇ କହିଲେ, ମୋତେ ଅନୁସରଣ କରିବା ଦରକାର କ'ଣ? ବିଶ୍ୱାସ ହେଲେ ମୋ ଆଦର୍ଶକୁ ଅନୁସରଣ କରିପାରୁ। ଜମ୍ବୁଦାସ ଯେ ସାଧୁଙ୍କ ପରାମର୍ଶ ଉପରେ ଚିନ୍ତା କଲା ନାହିଁ ତାହା ନୁହେଁ। ସେ ଦେଖିଲା ସ୍ଥୂଳ ଅର୍ଥରେ ସାଧୁଙ୍କୁ ଅନୁସରଣ କରିବା ହିଁ ତା ପକ୍ଷରେ ନିରାପଦ। ସେ ତାହା ହିଁ ଜଣାଇଲା। ଜମ୍ବୁଦାସର ସିଦ୍ଧାନ୍ତ ଶୁଣି ସାଧୁ କହିଲେ, ଦେଖ ବାବୁ, ତୁ ମୋତେ ଅନୁସରଣ କଲେ ବଡ଼ ଅଡ଼ୁଆରେ ପଡ଼ିବୁ। ମୋ ଜୀବନର ଢଙ୍ଗ ସହ ତୁ ଅଭ୍ୟସ୍ତ ନହୁଁ। ତୋ ଉଦ୍ଦେଶ୍ୟ ବି ଅଲଗା। ବାବା, ଆପଣ ଜାଣିଲେ କିପରି? ମୋତେ ସୁଯୋଗ ଦିଅନ୍ତୁ। ଥରେ ମାତ୍ର ଦେଖିବେ ମୁଁ ଠିକ୍ ଆପଣଙ୍କୁ ଅନୁସରଣ କରୁଥିବି। ଜମ୍ବୁଦାସ ନିର୍ଦ୍ୱନ୍ଦ୍ୱରେ ଘୋଷଣା କଲା। ବେଶ, କିନ୍ତୁ କଥା ଦେ, ମୁଁ ଯେପରି ଆଚରଣ କରିବି, ତୁ ଯଦି ଥରେ ବା ତାର ବ୍ୟତିକ୍ରମ କରିବୁ, ତେବେ ସେଇଠୁ ତୋ ବାଟ ଅଲଗା, ମୋ ବାଟ ଅଲଗା, କହିଲେ ସାଧୁ। ଜମ୍ବୁଦାସ କଥା ଦେଲା। ସାଧୁ ସେ ଗାଁ ଛାଡ଼ିବା ମାତ୍ରେ ଜମ୍ବୁଦାସ ତାଙ୍କ ପଛେ ପଛେ ଚାଲିଲା। ଅବଶ୍ୟ ସେ ସାଥିରେ ଥଳିଟିଏ ନେଇଥାଏ। ସେଥିରେ ରଖିଥାଏ ନିହାତି ଅପରିହାର୍ଯ୍ୟ କେତେକ ଜିନିଷପତ୍ର। 4-5 ଘଣ୍ଟା ବାଟ ଚାଲି ସେମାନେ ଗୋଟାଏ ଚଟି ଘରେ ପହଞ୍ଚିଲେ। ଚଟି ଘରର ମାଲିକ ସାଧୁଙ୍କୁ ଜାଣିଥିଲା। ସେ ତାଙ୍କୁ ସ୍ୱାଗତ କଲା, ସଙ୍ଗେ ସଙ୍ଗେ ଜମ୍ବୁଦାସକୁ ବି। ଦୁଇ ଜଣଙ୍କୁ ସେ ନାନା ସୁସ୍ୱାଦ ଖାଦ୍ୟ ପରସି ଦେଲା। ସାଧୁଙ୍କୁ ଅନୁସରଣ କରିବା କେଡ଼େ ନିରାପଦ, ସେ କଥା ଆଉ ଥରେ ହେଜି ଜମ୍ବୁଦାସ ଖୁସି ହେଲା। ରାତିଟି ସେମାନେ ସେଇଠି କଟାଇଲେ। ସେଇଠୁ ଆରମ୍ଭ ଗୋଟାଏ ମରୁଭୂମି, ପ୍ରାୟ ଦୀର୍ଘ ଅପନ୍ତରା ମୂଲକ। ସକାଳେ ସାଧୁ ଯିବାକୁ ପ୍ରସ୍ତୁତ ହେଲେ। ଆଜ୍ଞା, ଆମକୁ କ'ଣ ଏ ଅପନ୍ତରା ପାରି ହେବାକୁ ପଡ଼ିବ? ଜମ୍ବୁଦାସ ପ୍ରଶ୍ନ କଲା। ହଁ, କିନ୍ତୁ ବାଟରେ ତ ଗାଁ ଗାଣ୍ଡ ପଡ଼ିବାର ଆଶା ନାହିଁ। ଖାଇବା କ'ଣ କିଛି ନେଇନେବି? ତୁ ଜାଣୁ, ମୁଁ ସାଥିରେ କିଛି ନିଏ ନାହିଁ। ଭଗବାନ ଯଦି ଭାବିବେ ମୋର ଖାଇବା ଦରକାର, ତେବେ ସେ ଯୋଗାଇ ଦେବେ। ଆଜ୍ଞା, ଆମେ କିଛି ନହେଲେ ମରୁଭୂମି ଭିତରେ ଭଗବାନ କାହୁଁ ଖାଦ୍ୟ ଯୋଗାଡ଼ କରିବେ। ଜମ୍ବୁଦାସ ଆଉ କିଛି କହିପାରିଲା ନାହିଁ। ଯାତ୍ରା ଆରମ୍ଭ ହେଲା। ଅପନ୍ତରା, ବାଲିଚର, ଜଳାଭୂଇଁ, ତା ଉପରେ ଧୁ ଧୁ ବାଲି। 2 ପ୍ରହର ହେଲା। ଜମ୍ବୁଦାସ କିଛି ଅଦ୍ଭୁତ ଘଟଣା ଘଟିବ ବୋଲି ଅପେକ୍ଷା କରିଥାଏ। କିଛି କାହିଁ ଘଟିଲା ନାହିଁ। ସେମାନେ ଗୋଟାଏ ଜଳାଶୟ ପାଖରେ ପହଞ୍ଚିଲେ। ବାବା, କ'ଣ ଆପଣଙ୍କୁ କ୍ଷୁଧା ଲାଗୁନାହିଁ? ହଁ, ଲାଗୁଛି। ଜମ୍ବୁଦାସ ହସିଲା। ତେବେ ବସି ପଡ଼ନ୍ତୁ। ଏହା କହି ସେ ନିଜ ଥଳିରୁ ପୁଡ଼ିଆ ଖାଦ୍ୟ ବାହାର କଲା। ଗୋଟେ ପୁଡ଼ିଆ ସଗର୍ବ ସାଧୁଙ୍କୁ ଦେଇ ଅନ୍ୟଟି ଫିଟାଇ ନିଜେ ଖାଇଲା। ଦୁହେଁ ଜଳାଶୟରୁ ପାଣି ପିଇଲେ। ଜମ୍ବୁଦାସ ଏଥର ଜୋରରେ ହସିଲା ଓ କହିଲା, ଦେଖିଲେ ତ ବାବା, ଟିକିଏ ଦୂରଦୃଷ୍ଟି ରଖି କାମ କରିବାକୁ ହୁଏ। ମୁଁ ଜାଣିଥିଲି ଏ ଅପନ୍ତରା ବ୍ୟାପୀ କିଛି ମିଳିବ ନାହିଁ, ତେଣୁ ଚଟି ଘରୁ ସଂଗ୍ରହ କରି ଆଣିଥିଲି। ଆଶା କରିଥିଲି ଭଗବାନ କିଛି ଅଦ୍ଭୁତ କରାମତି ଦେଖାଇବେ, କିନ୍ତୁ ତାହା ହେଲା ନାହିଁ। ମୋ ବୁଦ୍ଧି କାମ ଦେଲା। ସାଧୁ ଧୀର କଣ୍ଠରେ କହିଲେ, ଭଗବାନ ଠିକ୍ କରାମତି ଦେଖାଇଲେ। ମୋତେ ତୁ ଯେଉଁ ପୁଡ଼ିଆ ଧରାଇ ଦେଲୁ, ତାହା ମୋ ପାଇଁ ଭଗବାନଙ୍କ କରାମତି, ତୋ ପାଇଁ ତାହା ସର୍ତ୍ତଭଙ୍ଗ। ସାଥିରେ ଏସବୁ ଆଣି ତୁ ଆମ ବୁଝାମଣାରେ ଅନ୍ୟଥା କଲୁ। ମୋ ଆଚରଣରେ ବିପରୀତ ଆଚରଣ କଲୁ। ଏଥର ଯା, ଯୁଆଡ଼େ ଇଚ୍ଛା। ସାଧୁ ଚାଲିଗଲେ। ଜମ୍ବୁଦାସ ଚଟି ଘର ମୁହାଁ ଫେରିଲା। ଧନ୍ୟବାଦ।